ଏକ ଜରୁରୀ ସୂଚନା ଜାଣନ୍ତୁ, ଛୋଟ ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ। ବଡ଼ମାନେ ଜୀବିକାରେ ବ୍ୟସ୍ତ ହେତୁ ଏବଂ ପରିସ୍ଥିତିର ଚାପରେ ପିଲାମାନଙ୍କୁ ମୋବାଇଲ ଧରାଇ ଦେଉଛନ୍ତି, ଫଳରେ ଛୋଟ ପିଲାମାନେ ତାଙ୍କ ବାକ୍ ଶକ୍ତିକୁ ହରାଉଛନ୍ତି। ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଉଛି, ମସ୍ତିଷ୍କର ବିକାଶ ବନ୍ଦ ହୋଇଯାଉଛି। ପିଲାମାନେ ପିତାମାତା ଓ ପରିବାରଙ୍କ ଠାରୁ ଦୂରେଇ ଯାଉଛନ୍ତି। ପିଲାମାନଙ୍କର କ୍ଷାନ୍ତି ଧୈର୍ଯ୍ୟ ଶକ୍ତି ଚାଲି ଯାଉଛି, ସମ୍ପର୍କରେ ସ୍ନେହ ମମତା ସମ୍ବେଗ ଆବେଗ ହଜି ଯାଉଛି। ପିଲାମାନେ ଖେଳ କୁଦ ଛାଡ଼ିବାରୁ ଶାରୀରିକ ବିକାଶ ବନ୍ଦ ହୋଇଯାଉଛି, ମନୋରଞ୍ଜନରେ ଲାଗିବାରୁ ସୃଜନ ଶକ୍ତି ଚାଲି ଯାଉଛି। ବାସ୍ତବିକ ଦୁନିଆରୁ ଦୂରେଇ ଏକ କଳ୍ପନା ଦୁନିଆରେ ଭାସୁଛନ୍ତି, ଦୁଃଖ କଷ୍ଟ ସୁବିଧା ଅସୁବିଧାରେ ଭାରସାମ୍ୟ ହରାଉଛନ୍ତି। ମସ୍ତିଷ୍କ ପରିବର୍ତ୍ତନ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରୁନି। ଦୁନିଆରେ ପରସ୍ପର ଭିତରେ ସହଯୋଗିତା ଓ ସହଭାଗିତା ଗୁଣ ପୃଷ୍ଟ ହେଉନାହିଁ। କହିବାକୁ ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ। ନିବେଦନ।